ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଆଗାମୀ କିଛି ଦିନ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ପକ୍ଷରୁ ମଧ୍ୟ ଏହି ବାତ୍ୟା ସୃଷ୍ଟି ହେଉଥିବା ସ୍ପଷ୍ଟ କରିଛି। ଯଦି ଏହି ବାତ୍ୟା ସୃଷ୍ଟି ହୁଏ ତେବେ ତାହାର ନାମକରଣ ରଖାଯିବ ତୌକେତେ। ମିଆଁମାର ପକ୍ଷରୁ ଏହି ନାମକରଣ କରାଯାଇଛି। ଆରବ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରୁ ଆସନ୍ତାକାଲି ବା ଗୁରୁବାର ଠାରୁ ଲକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଆଦି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଓ ତାହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାତ୍ୟା ପ୍ରଭାବରେ କୋମ୍ରିନ ଉପକୂଳ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ ଓ ପ୍ରାୟ 50 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆମ ଓଡ଼ିଶା କଥା କହିବା, ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ନ ଛୁଇଁବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ଆରମ୍ଭ ହୋଇଗଲେ ଜଣାପଡ଼ିବ ଓଡ଼ିଶାକୁ ଏହା ଛୁଉଁଛି କି ନାହିଁ। ତ ଯେତେବେଳେ ବର୍ଷା ଷ୍ଟାର୍ଟ ହୋଇଯିବ ଗୁରୁବାର ପାଖରୁ, ସେତେବେଳେ 2 ଦିନ କି 1 ଦିନ ଭିତରେ ଜଣାପଡ଼ିଯିବ ଏହା ଓଡ଼ିଶା ଉପକୂଳ କେତେବେଳେ ଛୁଇଁବ। ନିହାତି ଭାବରେ ବର୍ତ୍ତମାନ କରୋନା ସମୟରେ ବର୍ତ୍ତମାନ ଏହି ଲଘୁଚାପ ବା ବାତ୍ୟା କହିପାରିବା ବହୁତ ଭୟଙ୍କର ରୂପ ଯଦି ନେବ, ଲୋକଙ୍କର ଧନଜୀବନ ବହୁତ କିଛି ନଷ୍ଟ କରିବ। କାରଣ କରୋନା ପାଇଁ ଏମିତି ବି ଲୋକ ବହୁତ ଦୁଃଖରେ ଅଛନ୍ତି।